Hello guys, aji am bhai garo anniversary bhi aji bhai amar bahut khushi achanti bhai garo aji mona bahut khushi bhai ke khai jaldi bhai ready lona bhai khali khai jaldi youtube ra asio mona খেল চলছি সব খেল ব্যস্ত ଆମର ବର୍ତ୍ତମାନ ଚାରିଟା ଚ୍ୟାନେଲ ଖୋଲା ଚାଲିଲାଣି ପ୍ରମୋସନ ଚାଲୁଛି ଆଗେ ବି ଭାଇର ହବ ସେଥିପାଇଁ ମୁଁ ଦେଖୁନି ତାର ସେ ଅଜୁ ଭାଇର ଡୁପ୍ଲିକେଟ୍ ଭଳିଆ ହବ ମୁଁ ଦେଖୁନି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଗୋଟେ ଭଲ ଲାଗିଲେ ଲାଇକ୍ କରିବେ ତ ରହୁଛି ଭାଇ।